ବ୍ରହ୍ମପୁର ସହରର ହିଲପାଟଣାରେ ଥିବା ହରବିନୋ ବିଦ୍ୟାଭବନରେ ରେଡ୍। ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ଶିଶୁ ସୁରକ୍ଷା ସମିତି ପକ୍ଷରୁ ମିଳିତ ଚଢ଼ଉ ବେଳେ ଏହି ବିଦ୍ୟାଳୟ ପରିସରରେ ଥିବା ହଷ୍ଟେଲ ବିନା ପଞ୍ଜୀକରଣରେ ଚାଲିଥିବା ଜଣାପଡ଼ିଛି। ଏଠାରେ 47 ଜଣ ବାଳକ ବାଳିକା ଅସ୍ୱାସ୍ଥ୍ୟକର ପରିବେଶରେ ରହୁଥିଲେ। ଏନେଇ ଅନ୍ତେବାସୀଙ୍କ ଅଭିଭାବକଙ୍କ ସହ ଆଲୋଚନା କରିଛି ଟିମ୍। ଜିଲ୍ଲା ତଥା ବାହାରୁ ଗରିବ ପିଲା ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ବିଦ୍ୟାଳୟ ପାଇଁ ଶିକ୍ଷା ବିଭାଗର ଅନୁମତି ରହିଛି, ହେଲେ ହଷ୍ଟେଲ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଏ ନାହିଁ। ଏନେଇ ତଦନ୍ତ ରିପୋର୍ଟ ପ୍ରଦାନ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି। ଢେଙ୍କାନାଳ ବେଲଟିକିରି ସ୍ଥିତ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ହୋମ୍ରେ ନିର୍ଯାତନା ଅଭିଯୋଗ ଆସିବା ପରେ ବିଭିନ୍ନ ଜିଲ୍ଲାରେ ଥିବା ସେଲ୍ଟର ହୋମ୍ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ଉ କରାଯାଉଛି। ଖବର ପାଇଥିଲୁ ଯେ ଏଇ ସ୍କୁଲରେ ପିଲାମାନେ ରହୁଛନ୍ତି ବିନା ପରମିସନରେ, ଗୋଟେ ହଷ୍ଟେଲ ଚାଲିଛି, ପ୍ରକୃତରେ ସତ କି ମିଛ ଏହାର ଦେଖିବା ପାଇଁ ଡିସିପିଓ ମୁଁ ଏବଂ ଆମର CCC ମେମ୍ବର ଜେନାବାବୁ ଆସିଥିଲୁ। ତ ଯେତେବେଳେ ଆମେ ଦେଖିବାକୁ ପାଇଲୁ ଯେ ପିଲାଙ୍କର ସାନିଟେସନ ପ୍ରୋବ୍ଲେମ ଆଉ ବିନା ହଷ୍ଟେଲ ଚାଲିଛି, କିନ୍ତୁ ଜୁବିନାଲ ଜଷ୍ଟିସ ଅଣ୍ଡର ଆକ୍ଟରେ ତାଙ୍କର ରେଜିଷ୍ଟ୍ରେସନ ନାହିଁ। ଗୋଟିଏ କଥା ଦେଖିଲୁ ଯେ ପିଲା ଅଛନ୍ତି, ପାଖାପାଖି 47 ପିଲା ଅଛନ୍ତି, ଯେଉଁଟାକି ସେମାନଙ୍କ ପାଇଁ ସଫିସିଏଣ୍ଟ ଯତ୍ନ ନିଆଯାଉନି। ସେମାନଙ୍କ ପାଇଁ କମ୍ ଲାଟ୍ରିନ୍ ଅଛି, ବାଥରୁମ୍ ଅଛି, ତା ସହିତ ଯେତେବେଳେ ଆମେ ଦେଖିଲୁ ଡର୍ମିଟରୀ ଯେଉଁଟାକି ପିଲାମାନେ ରାତି ରହୁଛନ୍ତି ସେ ଜାଗା ମଧ୍ୟ ସଫିସିଏଣ୍ଟ ନୁହଁ। ଆଉ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଶୀତ ଦିନ, ଶୀତ ଦିନରେ ସେମାନଙ୍କ ପାଇଁ ଶୀତ ବସ୍ତ୍ର ନାହିଁ, କମ୍ବଳ ନାହିଁ, ସଫିସିଏଣ୍ଟ ନାହିଁ, ପିଲାମାନେ ତଳେ ଶୋଉଛନ୍ତି। ଆଉ ଯେତେବେଳେ ଆମେ ଗଲୁ ଟଏଲେଟ୍କୁ ଗଲୁ, ଲାଟ୍ରିନ୍କୁ ଗଲୁ, ସେଇ ଲାଟ୍ରିନ୍ ଗୁଡ଼ାକ ଗନ୍ଧୁଛି, ଦୁର୍ଗନ୍ଧ ହେଉଛି, ଆଉ ସଫା ସୁତରା ତା'ର ନାହିଁ। ଆଉ ପିଲାମାନେ ବି ନିଜେ କହିଲେ ଯେ ଆମକୁ ଶୀତ ହେଉଛି, ଥଣ୍ଡା ହେଉଛି, ଆଉ ସଫିସିଏଣ୍ଟ ଆମ ପାଇଁ ଶୀତ ବସ୍ତ୍ର ନାହିଁ। ବଏଜ୍ ହଷ୍ଟେଲ ଯେଉଁ ଅଛି ସେଇଠି 3 ଟଏଲେଟ୍ ଅଛି, ତାଙ୍କର ଘର ହଷ୍ଟେଲକୁ ଲାଗିକରି ମାନେ ଯେଉଁ ରୁମ୍ରେ ରହୁଛନ୍ତି, ରୁମ୍ରେ ଯେଉଁ ଆଟାଚ୍ ଅଛି, ପିଲାମାନେ ଯେଉଁ ଯାଉଛନ୍ତି ପାଣି ମଧ୍ୟ ବ୍ୟବହାର କରୁନାହାନ୍ତି, ସେଥିପାଇଁ କହିକି ହେଉଛି। ସେ କହିଥିଲେ ଏକ୍ଜଷ୍ଟ ଫ୍ୟାନ୍ ଲଗାଇବାକୁ ଅନ୍ୟ ରୁମ୍ କଥା, କିନ୍ତୁ ଏଇ ରୁମ୍ଟାରେ କହିଥିବା କଥା ମୁଁ ମୋର ମନେ ପଡ଼ୁନି, କିନ୍ତୁ ଆଜି ମୁଁ ଲଗାଇ ଦେଉଛି ଏକ୍ଜଷ୍ଟ ଫ୍ୟାନ୍।